ହାଇଦ୍ରାବାଦ ଏବଂ ଚେନ୍ନାଇ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ମ୍ୟାଚ୍ ସମୟରେ ଜଣେ ଯୁବକ ବା ଜଣେ ଦର୍ଶକ ହାଇଦ୍ରାବାଦ ଟିମ୍ର ଜଣେ ପ୍ରଶଂସକ ବା ଫ୍ୟାନ୍ ଚେନ୍ନାଇ ବ୍ୟାଟିଂ କରୁଥିବା ସମୟରେ ଷ୍ଟାଡିୟମ ବା ପଡ଼ିଆ ଭିତରକୁ ନିଜ ହାତରେ ସିମ୍ବଲ ଏକ ହାତରେ ଧରିଥିବା ଲେମ୍ବୁକୁ କଳା ଯାଦୁର ସିମ୍ବଲ ଦେଖାଇଥିଲେ। ଏହି ସିମ୍ବଲ ଦେଖାଇଥିବା ସମୟରେ ଶିବମ୍ ଦୁବେ ବ୍ୟାଟିଂ କରୁଥିଲେ। ସେହି ସମୟରେ ସେ ଆଉଟ୍ ହୋଇଥିଲେ ଏବଂ ଏହି କଳା ଯାଦୁର ସିମ୍ବଲ ଦେଖାଇଥିବା ବ୍ୟକ୍ତି ଉପରେ ଫେରାଦ ହୋଇଛି ସିଏସ୍କେ ଟିମ୍ ବା ଚେନ୍ନାଇ ଯେତିକି ମ୍ୟାଚ୍ ହାରିଛି ବର୍ତ୍ତମାନ ସବୁ ଏଇ ପିଲା ଉପରେ ଦୋଷ ଲଦିବ, କାରଣ ସେ ତ ଯେତିକି ମ୍ୟାଚ୍ ହାରିଛି ସେତିକି ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଜିତି ନାହିଁ। ସେ ଆଗରେ ତାର ଲେଟର ବା ତାର ଅଭିଯୋଗ କରିଛି। ତା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଦର୍ଶକ ମାନେ ଷ୍ଟାଡିୟମକୁ ଖେଳ ଦେଖି ଯାଉଛନ୍ତି ସେମାନେ ଏଭଳି କାମ କରନ୍ତୁ ନାହିଁ। ଖେଳ ଦେଖିବାକୁ ଯାଉଛନ୍ତି, ଉପଭୋଗ କରନ୍ତୁ, ମଜା କରନ୍ତୁ ଏବଂ ରିଟର୍ନ ହେଇଯାଉ। ବର୍ତ୍ତମାନ ଯେତିକି ରାଗିକି ଅଛି ଚେନ୍ନାଇ, ସେ କ'ଣ ଛାଡ଼ିବ? ବର୍ତ୍ତମାନ ତା ସପ୍ତମ ପୁରୁଷ ବନ୍ଧରେ ଉଠାଇ ଆଣିବ। ସେ ଜାଣିଛି ଯେ ଏଇ କଳା ଯାଦୁ ମାଧ୍ୟମରେ ଏ ହାରିଛି, କିନ୍ତୁ ଅନ୍ଧବିଶ୍ୱାସ କଳା ଯାଦୁ କିଛି ନୁହେଁ, ସବୁ ଅନ୍ଧବିଶ୍ୱାସ।